ଆମ ସଭାପତି ମହୋଦୟ ଓଡ଼ିଆ ଭାଷା ଉପରେ କହିବା ଭାଷା କାର୍ଯ୍ୟକ୍ରମ ଗୁଡ଼ା ଅଲଗା ଏଠି ମଞ୍ଚ ନୁହେଁ। କାରଣ ଭାଷାକୁ ଯିଏ ବର୍ବାଦ କରୁଛି ଆମେ କବି ଲେଖକ ସାହିତ୍ୟମାନ କରୁଛୁ। ଆପଣ ଯାହା ଭାବୁଛନ୍ତି ଭାବନ୍ତୁ। କାହିଁକି ଏବେ ବି ଆମେ ଅନୁଭୂଛି ଆଜି ଯଦି ଆପଣ ଯାଇଥିବେ ସେ କାର୍ଯ୍ୟକ୍ରମଟା ବିରାଟ ସମାଗମ ଚାଲିଥିଲା ସାହିତ୍ୟ ଉପରେ। ଆମ କିଟ୍ ବିଶ୍ୱବିଦ୍ୟାଳୟ ଭିତରେ କାଦମ୍ବରୀ ତରଫରୁ ରାଷ୍ଟ୍ରୀୟ ସ୍ତରରେ କବିମାନେ ଆସିଥିଲେ, ବିଦ୍ୱାନମାନେ ଆସିଥିଲେ, ଆମ କବିମାନେ ଆସିଥିଲେ। ହୁଏତ ଭାଷା ଉପରେ ଆଲୋଚନା ହେଇନି କିନ୍ତୁ ଅନୁବାଦ ଉପରେ ଟିକେ ଆଲୋଚନା ହେଇଥିଲା। ମୁଁ ବି ସେଠି ଥିଲି, ଆପଣମାନେ ଥିଲେ। ଦୁଃଖ ଲାଗେ ଯଦି ଆପଣମାନେ ସେ ସଭାରେ ଥାଆନ୍ତେ ଆଉ ଯାଇଥିବେ ନିଶ୍ଚିନ୍ତ। କାରଣ 2000 ପାଖାପାଖି ମୁଁ ଯାହା ଅନୁମାନ କରୁଥିଲି କବି ଲେଖକ ଆସିଥିଲେ ଆମେ ଭାବୁଥିଲୁ, କିନ୍ତୁ ମୁଁ ଯାହା ଅନୁମାନ କଲି ସମସ୍ତେ କବି ଲେଖକ ନୁହନ୍ତି। ତା ଭିତରେ ଯେତେ ପତ୍ରିକା ହାଟ ବି ଆସିଥିଲେ, ଯାହା ବଡ଼ ସୁନ୍ଦର କାର୍ଯ୍ୟକ୍ରମ ସାରସ୍ୱତ ସଭାର। ସେଠି ଭାଷା ଉପରେ ଆଲୋଚନା ହେଲା ଯେ କବିଟିର ଭାଷା ନାହିଁ। ଗୋଟିଏ ଲୋକ ଭାଷାର ଭାଷଣ ଦେଲେ, ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ପ୍ରାଧ୍ୟାପକ ଜଣେ, ସେ କହିଲେ କବିଙ୍କର ଭାଷା ନାହିଁ। ଯେତେବେଳେ ଭାଷା ଭିତରେ ସୀମିତ ହେଇଯିବେ, କବିଟି ହେଇଯିବ, ସେତେବେଳେ ତାର ସତ୍ୟାନାଶ ହେଇଯିବ। କବି ଯଦି ଭାଷା ଭିତରେ ବାନ୍ଧି ହେଇଯିବ ତାର ସତ୍ୟାନାଶ ହେଇଯିବ। ମୋର ବ୍ୟକ୍ତିଗତ ମତ, ମୁଁ ଏଥିରେ 100% ମୁଁ ଏଇ କଥା ବାରମ୍ବାର ସତ୍ୟତା କୁହେ। କବିର କି ଭାଷା ଅଛି? କବିର ଭାଷା ନାହିଁ। ସେ ତାର ଭାବ, ତା ମନର କଥା, ହୃଦୟର କଥା ହିଁ ତାର ଭାଷା। ଯେଉଁ ଭାଷାରେ ଯେଉଁ ଜାଗାରେ ପୃଥିବୀର ଯେକୌଣସି ମାଟିରେ ଆପଣ କଥା କୁହନ୍ତୁ ସେ ଭାଷା ଆସିବ। ତଥାପି ଆମର ସଞ୍ଚାଳିତ ମହୋଦୟ କହିଲେ ଭାଷା। ଆଜି ଶ୍ରଦ୍ଧାଞ୍ଜଳି ନମସ୍କାର କରୁଛି ସେଇ ପରମ ପୂଜ୍ୟ ମହାନ ବାଗ୍ମୀ ଆଉ ଯିଏ ଓଡ଼ିଆ ଭାଷାକୁ ବଞ୍ଚେଇ ଭାଷା ଭିତରେ ସେଟା ସ୍ୱତନ୍ତ୍ର ରାଜ୍ୟ ଆମକୁ ଦେଇଥିଲେ ବ୍ୟାସକବି ଫକୀରମୋହନ ସେନାପତି। ତାଙ୍କର ଆଜି ଜନ୍ମଦିନ, ତାଙ୍କୁ ପ୍ରଣିପାତ କରୁଛି। ଏତିକି କହିବି ଯେ ଫକୀରମୋହନକୁ ଛାଡ଼ିଦେଲେ ବା ଅନ୍ୟ ସମସାହିତ୍ୟ କେତେକ ବନ୍ଧୁଙ୍କୁ ଛାଡ଼ିଦେଲେ ଭାଷା କଥା ଆଲୋଚନା କରିବାକୁ ଆମେ କିଏ? ଆମେ ଭାଷାର ମୂର୍ଖ ବର୍ବର। ଆମେ ଓଡ଼ିଆ ହୋଇ ଓଡ଼ିଆ ଭାଷାର ମହତ୍ତ୍ୱ ବୁଝିବା କି ବୁଝିପାରୁନା? କବିତା ଶୁଣି କହୁଥିଲେ କଥା କହିବାର କଥା ହଉଛି ଯେ ଭାଷାକୁ ବଞ୍ଚେଇ ରଖିବା ପାଇଁ ବା ବଞ୍ଚେଇବା ପାଇଁ ଆମେ ମାନେ କେହି ନୁହଁ। ଯଦି ଆପଣ ଆଜି ଦେଖିଥାନ୍ତେ, ମୁଁ ଖାଲି ଦେଖୁଥିଲି ହସ୍ତାକ୍ଷର କେତେ ଜଣ ସେଠି କରୁଛନ୍ତି, ଆପଣ ଦେଖିବେ ଅଧାରୁ ଅଧିକ କବି ଲେଖକ, ଓଡ଼ିଆ କବି ଲେଖକ ସାହିତ୍ୟିକ ମାନେ ସେମାନେ ଇଂରାଜୀରେ ହସ୍ତାକ୍ଷର କରୁଛନ୍ତି ତାଙ୍କର ନାମଟିକୁ, ଏବଂ ତା ସହିତ ତାଙ୍କ ଦୂରଭାଷ ନମ୍ବର ଟେଲିଫୋନ ନମ୍ବର ସେ ତାକୁ ଇଂରାଜୀରେ ଲେଖୁଛନ୍ତି। ବଡ଼ ଦୁଃଖ ଲାଗିଲା ମତେ। ଆରେ ତମେ ଓଡ଼ିଆରେ କଥା କହୁଛ, ଓଡ଼ିଆର ଭାଷା ସାହିତ୍ୟ ସଂସ୍କୃତି କଥା ଛାଡ଼ି ଦିଅନ୍ତୁ। ତେଣୁ ଆପଣ କେମିତି କୋଉ ହିସାବରେ ଭାଷା ବଞ୍ଚେଇବାର ସାହସ କରିବେ? ତଥାପି ଗୋଟେ କବିତା ଭାଷଣ ଦଉନି, ମୁଁ ଶ୍ରଦ୍ଧାଞ୍ଜଳି ଗୋଟାଏ କବିତାରେ ଦେଇ ଦଉଛି। ମୁଁ ତ ଭାଷା ତା ଦେହରେ ଅଛି। ଭାଷା ପାଇଁ ମରିବାର ଲୋକ, ଜୀବାର ଲୋକ ଆମେ ଆମ ବଂଶ। ତେଣୁ କିଛି ଫାଇଦା ନାହିଁ। ବର୍ଣ୍ଣବୋଧ ମ୍ୟାଡାମ କବିତାରେ ପଢିଦେଲୁ, ଭାଷଣ ଏଇଟା ବର୍ଣ୍ଣବୋଧ। ଜଣେ ଓଡ଼ିଆ ହୋଇ ଜଣେ ଓଡ଼ିଆ ଆଉ ମୁଁ ଆଉ କହିବି ନାହିଁ। ଜଣେ ଓଡ଼ିଆ ହୋଇ କବିତାର ଶେଷ ହଉଛି ବର୍ଣ୍ଣବୋଧ। ଜଣେ ଓଡ଼ିଆ ହୋଇ ଓଡ଼ିଆତ୍ୱର ମୂଲ୍ୟ ନ ବୁଝିଲେ, ଜଣେ ଓଡ଼ିଆ ହୋଇ ଓଡ଼ିଆତ୍ୱର ମୂଲ୍ୟ ନ ବୁଝିଲେ ହାତ ଧରି କିଏ ଘୋଷାଇବ ତୋତେ ପଣଖିଆ ବର୍ଣ୍ଣବୋଧ? କିଏ ଶିଖାଇବ ତୋତେ ଅଭିମାନ, ସ୍ୱାଭିମାନ ଆଉ ଗର୍ବ ଗୌରବର ଗାଥା? କିଏ ତୋତେ ଶିଖେଇବ? ଏଇ ମାଟି ଗଡ଼ି ପାଣି ପବନରେ, ଏଇ ମାଟି ଗଡ଼ି ପାଣି ପବନରେ ତୁ ବଢ଼ିଛୁ, ସଢ଼ିଛୁ, ଗଢ଼ିଛୁ, ଲଢ଼ିଛୁ। ଏଇ ମାଟି ଗଡ଼ି ପାଣି ପବନରେ ତୁ ବଢ଼ିଛୁ, ସଢ଼ିଛୁ, ଗଢ଼ିଛୁ, ଲଢ଼ିଛୁ।
মনে পড়ুনি তোমার এ বীর মাটির ঐতিহ্য মনে পড়ুনি তোমার বীর দর্পণে ছিড়া হইଥିବା বন জঙ্গল পাহাড় পର୍ବତର କଥା শান্ত স্নিগ্ধ ଭାବରେ କଳ କଳ ବହି ଯାଉଥିବା ନଦୀ ଝରଣାର ଅମୃତ ଧାରା ବୋଧହୁଏ ଭୁଲିଗଲୁଣି ସେ ଅମର ଆତ୍ମାକୁ ବୋଧହୁଏ ଭୁଲିଗଲୁଣି ସେଇ ଅମର ଆତ୍ମାକୁ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ଏ ତର୍ପଣର ଭୂମି ଅର୍ପଣର ଭୂମି ବନ୍ଦନର ଭୂମି ଅଭିନନ୍ଦନର ଭୂମିକୁ ଉତ୍କଳ କଳିଙ୍ଗ ଓଡ଼ିଶା ନାମ ଦେଇ ଉତ୍କଳର ଯୋଗ୍ୟ ସନ୍ତାନ କଳିଙ୍ଗର ନିର୍ଭୀକ ବୀର ଓଡ଼ିଶାର ରଘୁଆ ପୁଅ ଗାଡ଼ିବାକୁ ମହିମାମଣ୍ଡିତ କରିଥିଲେ ହଁ ଭୁଲିଯିବୁନି ବା କାହିଁକି ଏବେ ବି ସମୟ ଅଛି ଏବେ ବି ସମୟ ଅଛି ଟିକେ ପଛକୁ ଚାହା ଏବେ ବି ସମୟ ଅଛି ଟିକେ ପଛକୁ ଚାହା ଆଜି ନୁହେଁ କାଲିକୁ ଭାବ ଏବେ ବି ସମୟ ଅଛି ଟିକେ ପଛକୁ ଚାହା ଆଜି ନୁହେଁ କାଲିକୁ ଭାବ କି ଥିଲା ଏ ରାଜ୍ୟ କି ହୋଇଛି ଆଜ ଯେଉଁଠି ବିଜୟ ଜଗନ୍ନାଥ ସେ ରାଜ୍ୟ କିଏ ବା ରହିବ ଅନାଥ ସେ ରାଜ୍ୟ କିଏ ବା ରହିବ ଅନାଥ କିନ୍ତୁ ଆଜି ତୁ ନିହାତି ନିଃସ୍ୱ ଦଳିତ ନିଷ୍ପେଷିତ କିନ୍ତୁ ଆଜି ତୁ ନିହାତି ନିଃସ୍ୱ ଦଳିତ ନିଷ୍ପେଷିତ କାହିଁ ତୋର ସେ ଓଡ଼ିଆତ୍ମ ଜାଗୁନି କି ଜଗାଉନି ମରୁନି କି ମାରୁନି ବୁଝୁନି କି ବୁଝାଉନି ଲଢୁନି କି ଲଢାଉନି ବଜ୍ର ଶପଥ ନେଇ ବୀରତ୍ୱକୁ ସେ କଲୁନି ତେବେ ଓଡ଼ିଆତ୍ମ କାହିଁକି ଓଡ଼ିଆ କେଉଁଠି ତେଣୁ ମୋର କହିବାର ଛୋଟିଆ କବିତାଟି ମୁଁ ଆଜି ସକାଳୁ ଲେଖିଥିଲି ମୋର କହିବାର କଥା ହେଉଛି ଓଡ଼ିଆ ତ ଓଡ଼ିଆ ଭାଷାକୁ ବଞ୍ଚେଇବାର ଇଏ ଯିଏ ମାଟାକୁ ଆଉ ନିଜର ଭାଷାଟାକୁ ଭଲ ପାଇନି ସେ ଓଡ଼ିଆ ହଉ ବା ପୃଥିବୀର ଭାର 50, 60, 100 କିଲୋର ଭାର ସେ ଯୋଉ ଭାଷାରେ ଯୋଉଠି ଯୋଉ ସମୟରେ ଛିଡ଼ା ହଉ କିଛି ଫାଇଦା ନାହିଁ କବିମାନେ ଆସୁଛନ୍ତି କବିମାନେ ଯାଉଛନ୍ତି କାହାର କୋଉଠି ବହି କିଏ ମାରିଗଲା କିଏ ଟିକେ ସମ୍ମାନ ପାଇଗଲା ଆରୋପ ପ୍ରତ୍ୟାରୋପ କବି ସମାଜରେ କେତେ ଚାଲିଛି ଦୁଃଖ ଲାଗିଲା ଏଇନା ବିସ୍କୁଟ ଆମକୁ ଦେବେ ଏଇନା ଖାଇବାକୁ ଡାକିବେ 15 ଥର ଟେଲିଫୋନ କରୁଥିବା ଆସ ଆମେ କଥା ଖଣ୍ଡିଆ କରା ମୁଁ ତ ଇତିହାସ କହିବାକୁ ସମୟ ନାହିଁ କିନ୍ତୁ ଆପଣ ଜାଣିଛନ୍ତି ଆପଣ ସେ ପ୍ରାଚୀନ କାଳକୁ ଯାଆନ୍ତୁ ଓଡ଼ିଆ ସାହିତ୍ୟ ବା ହିନ୍ଦୀ ସାହିତ୍ୟ ଇତିହାସକୁ ଆସନ୍ତୁ ସଂସ୍କୃତ ସାହିତ୍ୟ ଇତିହାସ ଆସନ୍ତୁ ଆପଣ ତାକୁ ଖୁସି ହେବେ ଯେ କବି ସମ୍ମିଳନୀ 1850 ପୂର୍ବରୁ କ'ଣ ଥିଲା 1900 କବି ସମ୍ମିଳନୀ ଥିଲା ଆମେ ସବୁ ନିର୍ଲକ୍ଷ ମାନେ ଅକବି ମାନେ କବି ସମାରୋହ କରୁଛେ କବି ମାନଙ୍କୁ ଡାକୁଛେ ଇଏ କରୁଛେ ତାପରେ ପ୍ରତିଭ୍ରମ ହେଉଛି ଜଣେ ନିରବ ସାଧକ ଇଏ ପାଲାରେ ପଶିଲେ ତା ସାଧନା କମିଯାଏ ଯାହା ଲେଖନ୍ତୁ ଯାହା ଆସୁଛି ତା ଲେଖନ୍ତୁ ତାହି ସାହିତ୍ୟ କବି ଯୋଉ ଆଜି ଗୋଟେ ଲୋକ କହୁଥିଲେ ଗୋଟା ମାଙ୍କଡା ପଶିଯାଏ ଯାହା ମୁଣ୍ଡରେ ଛୁଆ ଛୋଟ ଜୀବଟାଏ ନାହିଁ ମାଙ୍କଡ ନାହିଁ ବା ଚୁହାଟା ମାନେ ମୂଷାଟି ନାହିଁ ସେ ଫାଇଦା କ'ଣ ଅଛି ମରିଲେ ଶୋଉଥିଲେ ଆଉ ଚିତ୍କାର କେତେ ଲମ୍ଫ ମାରି ଡେଇଁଲେ କବିତା କିଛି କଲା ତେଣୁ ମୋର ଏତିକି ନିବେଦନ ଯେ ଆପଣମାନେ କବିତା ପଢେଇଲେ ଆମେମାନେ ପଢୁଛୁ ଖୁସି ଲାଗୁଛି ଆତ୍ମୀୟତା ମିଳୁଛି କିନ୍ତୁ ତାରି ଭିତରେ ଯୋଉ ବଳିଷ୍ଠ ସାହିତ୍ୟ ଆମ ଭିତରେ ଖଞ୍ଜି ଦଉଛେ ସବୁ ଗୋପାଳ ବାବୁ ଚାଲିଗଲେ ଆପଣ ଗେଟାରେ ହସିଲେ ନାଚିଲେ ହସୁଥିଲେ ତେଣୁ ସୁଖ ପାଇବାର ଶାନ୍ତି ପାଇବାର ଏକାନ୍ତରେ ଅନ୍ୟକୁ ଛାଡ଼ି ବଞ୍ଚିବାର ଯୋଉ ନିଷ୍ଠା ପରାକାଷ୍ଠା ସ୍ନେହ ଶ୍ରଦ୍ଧା ପ୍ରେମ ଆଦରେ କବି ସମ୍ମିଳନୀରେ ମିଳେ ତାକୁ ମିଳେ ନା ଆପଣ ଉଦୟ ଶଙ୍କର ଭଟ୍ଟ ଜାଣୁଥିବେ ଜୟଶଙ୍କର ପ୍ରସାଦ ନିରାଲା ପନ୍ତ ଏସବୁ ବଡ଼ ବଡ଼ କବି ଥିଲେ ସେ କବି ସମ୍ମିଳନୀକି ଯାଉନଥିଲେ ସେଇଥିପାଇଁ ସେ ଅଧିକା ଲେଖେ ପ୍ରେମଚନ୍ଦ ଗୋଟିଏ ଲୋକ କେତେ ବଡ଼ ବଡ଼ ଉପନ୍ୟାସ ଲେଖିଲେ ଆପଣ ବିଶ୍ୱାସ କରିବେ ସେ କବି ସବୁବେଳେ ମହାତ୍ମା ଗାନ୍ଧୀ ଘୋଷାରିଲେ ତମେ ଆସ ନା ମୋର ଯିବାର ନାହିଁ କିନ୍ତୁ ପ୍ଲାଟଫର୍ମରେ ବସି ସେ ଯୋଉ ସାହିତ୍ୟ ରଚନା କଲେ ସେ ଏକଦମ ଦୋହରେଇ ଦେଲେ ଭାରତୀୟ ଆତ୍ମା ତେଣୁ ମୋର କହିବାର କଥା କବିଟି ପାଖରେ ଏତେ ଶକ୍ତି ଅଛି ଯାହା ଅନ୍ୟ ପାଖରେ ନାହିଁ କବିଟି ପାଖରେ ଏତେ ସ୍ୱାଧୀନତା ଅଛି ଯାହା ପାଖରେ ନାହିଁ କବି ଏତେ ଭଲ ଭାବରେ ମୁକ୍ତ ଭାବରେ ଉଡ଼ିପାରେ ବୁଲିପାରେ କାଇଦା କାନୁନ କଟକଣା କିଛି ତାର କରିପାରେ ନା ଯଦି ସେ ନିରବଚ୍ଛିନ୍ନ ଭାବରେ ନ ଲେଖିବ ଆଉ ଆରୋପ ପ୍ରତ୍ୟାରୋପ ଟଣା ଭିଡ଼ା ଭାଇ ଆମର କହୁଥିଲେ ଯେ ଅନ୍ୟମାନଙ୍କୁ ସୁଯୋଗ ଦିଅନ୍ତୁ ଗୋଟା ଅତି ଉତ୍ତମ କଥା ଆତ୍ମୀୟତା ଅଛି ବୋଲି ସେ କଥା କହିଲେ ସେ ସରୋଜ ବାବୁଙ୍କ ପାଖରେ କହିଦେବ ସରୋଜ ବାବୁ ହୃଦୟ
କାହାଠୁ ଟଙ୍କା ନେଇ ଚାଲିବନି। ତେଣୁ ଇଏ ଟଙ୍କା ନିଆନି ତ ଚାଲିଛି। ତେଣୁ କିଏ ନଉଛି ନ ନଉଛି କ'ଣ ଅଛି? ଆଜି ଖାଇସାରିଲା ପରେ 2000 ଲୋକ ସମାଗମରେ 2 ବାବୁ ଯାଇଥିଲେ, ଆଉ 2 ଜଣ ମୁଁ ଦେଖୁଛି ସେମାନେ ଯାଇଥିଲେ। ଖାଇ ପିଇକି ଆସିଲା ପରେ, ଖାଇସାରିଲା ପରେ ଲୋକ ଆଲୋଚନା କଲେ କ'ଣଟା କରୁଛନ୍ତି, ତାର କିଛି ଫାଇଦା ଅଛି? କଥା କହିବ କୁହ, କ'ଣ କରାଯିବ କର। ତେଣୁ ସେ ଫାଇଦା ଥାଉ ନଥାଉ, ପ୍ରତ୍ୟେକ ବାର ପରୋକ୍ଷବାର ସବୁଠି ସମସ୍ତଙ୍କର କିଛି କିଛି ଥାଏ। ତେଣୁ ତା ଭିତରେ ଆମେ ଗୋଟେ ଛୋଟ କରିବାର ତ ଆମର କ୍ଷମତା କମ୍, କହିବାର କ୍ଷମତା ବେଶୀ। ମୋର କହିବା କଥା, କହିବାର ଯୋଉ ପୁରୁଣା ଅଭ୍ୟାସ ବଦଭ୍ୟାସ ଅଛି ତାହା ଆମ କତିରୁ ହଟେଇ, ଆମେ ବିଶେଷ ଭାବେ କବି କତିରୁ ହଟି ଯାଉ, ଆଲୋକ ପ୍ରଚାର ଯାଉ। ଯିଏ ଯୋଉଠି ଯୋଉ ପରିସ୍ଥିତିରେ ଯୋଉ ଅନୁଷ୍ଠାନଟି କରୁ ସମସ୍ତେ ଭିଳଉ ମିଳଉ ଚାଲୁ। ଦୁଃଖ ପ୍ରକାଶ କରି ଗୋଟେ ଅଶାଳୀନ ବାତାବରଣ ନେଇଗଲା। ମୁଁ ଆପଣ ହାତ ଯୋଡ଼ି ଶରୀର କହି ପୀଡ଼ା ହଉଛି ବୋଲି ସେ କହୁଛନ୍ତି, କିନ୍ତୁ ଏଭଳି ଆଲୋକ ପ୍ରଚାର କରନ୍ତୁ ନାହିଁ। କାହାକୁ କ୍ଲାରିଫିକେସନ ଦବା? ଆମେ ଜାଣୁଛେ ଆମେ ଅନ୍ୟଠୁ ଅଲଗା। ଆମେ କବି, ନେତା, ସାହିତ୍ୟିକ, ଇଞ୍ଜିନିୟର, ଡାକ୍ତର ସବୁ ପେଶାଦାର ଠାରୁ କବି ଅଲଗା, ସ୍ୱତନ୍ତ୍ର। କବି ସ୍ୱତନ୍ତ୍ର ରହୁ, ଆଉ ନିରପେକ୍ଷ ରହୁ, ଆଉ ମନ ଖୋଲି ଗୀତ ଗାଉ। ଏତିକି ନବବର୍ଷରେ ଶୁଭେଚ୍ଛା ସହିତ ଆପଣମାନଙ୍କୁ ବଧେଇ ଜଣାଉଛି। ନମସ୍କାର। କବି ବୁଦୁରୀ ବାବୁ ବହୁତ ଗୁଡ଼ିଏ କଥା କହିଲେ ଏବଂ ସେଥିରେ ଏଇ ଯେଉଁ ଆରୋପିତାର କଥା କହିଲେ ତାହା ମଣିଷର ସହଜାତ ପଡ଼ୁଛି। ମଣିଷ କୋଉଠି ଅନ୍ୟକୁ ସହିପାରେ ନାହିଁ ଏବଂ ଆମରି ଏଇ ବର୍ତ୍ତମାନ ସମାଜ ସେଠାରେ ବହୁତ ବଢ଼ିଯାଇଛି। ଜଣେ ଜଣକୁ ସହିବା ଆଉ ସମ୍ଭବପର ହେଉନାହିଁ, ଏପରିକି ପରିବାର ମଧ୍ୟରେ ମଧ୍ୟ ବି ଜଣେ ଜଣକୁ ସହୁନାହିଁ। ତେଣୁ